ନମୋ ବୁଦ୍ଧାୟ। ଗୌତମ ବୁଦ୍ଧଙ୍କର ସୁନ୍ଦର ବଚନଟିଏ ଧ୍ୟାନ ଦେଇ ଶୁଣନ୍ତୁ। ଗୌତମ ବୁଦ୍ଧ କହିଛନ୍ତି, ଏ ସଂସାର ପୃଥିବୀ ପୃଷ୍ଠରେ ସବୁ ଜୀବାତ୍ମାଙ୍କର ବଞ୍ଚିବାର ଅଧିକାର ଅଛି, କିନ୍ତୁ ସମସ୍ତେ ଜନ୍ମ ହୋଇଛନ୍ତି ସତ, ସମସ୍ତଙ୍କର ମୃତ୍ୟୁ ବି ଗୋଟିଏ ଦିନ ସୁନିଶ୍ଚିତ। କିନ୍ତୁ ମୃତ୍ୟୁ ପୂର୍ବରୁ ତାଙ୍କୁ ଜୀବ ହତ୍ୟା କରିବା କେବେ ଠିକ୍ ହୋଇନଥାଏ। ଆପଣ ବି ସେମିତି କେବେ ବି ଜୀବ ହତ୍ୟା କରନ୍ତୁ ନାହିଁ। କାହିଁକିନା ଦେଖନ୍ତୁ, ପିମ୍ପୁଡ଼ି ଠାରୁ ଆରମ୍ଭ କରି କୀଟ ପତଙ୍ଗ, ପଶୁ ପକ୍ଷୀ, ମନୁଷ୍ୟ ପର୍ଯ୍ୟନ୍ତ ସମସ୍ତଙ୍କର ବଞ୍ଚିବାର ଯେହେତୁ ଅଧିକାର ଅଛି, ସମସ୍ତଙ୍କୁ ବଞ୍ଚିବାର ଅଧିକାର ଦେବା। ଆମେ କାହାର ଜୀବନ ନଷ୍ଟ କରିବା ନାହିଁ, କାହାକୁ ପୀଡ଼ା, କଷ୍ଟ, ଦୁଃଖ, ଯନ୍ତ୍ରଣା, କ୍ଲେଶ ଦେବା ନାହିଁ। ଗୌତମ ବୁଦ୍ଧ କହିଛନ୍ତି, ତୁମେ ସମସ୍ତଙ୍କୁ ଭଲ ପାଅ, ସମସ୍ତେ ତୁମକୁ ବି ଭଲ ପାଇବେ। ତୁମେ ଯେତେ ବଡ଼ ହିଂସ୍ର ଜନ୍ତୁ ହଉ, ଯେତେ ବଡ଼ ଅଜ୍ଞାନ ମନୁଷ୍ୟ ହଉ, ମୂର୍ଖ ହଉ, ରାକ୍ଷସ ହଉ, ତୁମେ ତାକୁ ସୁନ୍ଦର ବଚନ ବ୍ୟବହାର କର, ତୁମେ ସୁନ୍ଦର କଥା ପଦେ କୁହ, ସୁନ୍ଦର ଶିକ୍ଷା, ସୁନ୍ଦର ଭାଷା ଜ୍ଞାନ ତାକୁ ବୁଝାଅ। ଦେଖିବେ ସେ ପ୍ରକୃତ ବ୍ୟକ୍ତି, ପ୍ରକୃତଟି ମନୁଷ୍ୟ, ପ୍ରତ୍ୟେକ ଜୀବ, ପଶୁ ହୁଅନ୍ତୁ, କୀଟ ପତଙ୍ଗ, ସମସ୍ତେ ଆପଣଙ୍କୁ ଭଲ ପାଇ ବସିବେ। ଯେପର୍ଯ୍ୟନ୍ତ ଆପଣଙ୍କ ମନରେ ପ୍ରେମ ନାହିଁ, ଯେପର୍ଯ୍ୟନ୍ତ ଆପଣଙ୍କ ମନରେ ସଦ୍ଭାବନା ନାହିଁ, ଯେପର୍ଯ୍ୟନ୍ତ ଆପଣଙ୍କ ମନରେ ସ୍ନେହ, ପ୍ରେମ, ଭଲ ପାଇବାର ବର୍ଷା ବନ୍ଧି ନାହିଁ, ଆପଣ ସେ ପର୍ଯ୍ୟନ୍ତ ପ୍ରକୃତରେ ମନୁଷ୍ୟଟିଏ ହୋଇନାହାନ୍ତି। ଆପଣ ଯେବେ ବି ସୁନ୍ଦର ମନୁଷ୍ୟ ହେବା ପାଇଁ ଚେଷ୍ଟା କରୁଛନ୍ତି, ସମସ୍ତଙ୍କୁ ଭଲ ପାଆନ୍ତୁ, ସମସ୍ତଙ୍କୁ ଆପଣାର ଭାବନ୍ତୁ। ଏ ସଂସାର ପୃଥିବୀ ପୃଷ୍ଠରେ ସମସ୍ତେ ଗୋଟିଏ ଜୀବାତ୍ମା ହୋଇ ବଞ୍ଚିବାକୁ ଚେଷ୍ଟା କରନ୍ତୁ, ସମସ୍ତଙ୍କୁ ଭଲ ପାଆନ୍ତୁ। ନମୋ ବୁଦ୍ଧାୟ।